Welcome back to Gagnan. एबेसी एबेसी ଏହି ଶବ୍ଦଟିକୁ ନାଉନ୍ ରୂପେ ୟୁଜ୍ କରାଯାଇଥାଏ। ଏହି ଶବ୍ଦର ଓଡ଼ିଆ ଅର୍ଥ ଗୁଡ଼ିକ ହେଲେ ମଠ ବା ଧର୍ମଶାଳାର ଅଧିପତିତ୍ୱ। ଏହାର ମାନେ ଯେ ମଠ କିମ୍ବା ଧର୍ମଶାଳା ବା ଆଶ୍ରମର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ବା କାର୍ଯ୍ୟକାଳ। ଏହା ମଠ ବା ଧର୍ମଶାଳା ବା ଆଶ୍ରମର ଅଧ୍ୟକ୍ଷଙ୍କ ପ୍ରଭୁତ୍ୱ କିମ୍ବା ଅଧିକାରକୁ ମଧ୍ୟ ଦର୍ଶାଇଥାଏ। ଏହାର ନେକ୍ସଟ ମିନିଂ ହେଲା ମହନ୍ତର ଗୌରବ, ଅଧିକାର ବା କ୍ଷମତା। ମହନ୍ତର କାର୍ଯ୍ୟାଳୟ। ଏହାକୁ ଭଲ ଭାବରେ ଜାଣିବା ପାଇଁ କେତୋଟି ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। ଫର୍ଷ୍ଟ ଏକ୍ସାମ୍ପଲ, ଦି ଏବେସି ହେଲ୍ଡ ସିଗ୍ନିଫିକେଣ୍ଟ ଅଥରିଟି। ଧର୍ମଶାଳାର ଅଧିପତିତ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରାଧିକରଣ ଧାରଣ କଲା। ଦି ଏବେସି ଅଫ୍ ସେଣ୍ଟ ପ୍ରୋକୋପିୟସ୍ ବେସିଲିକା ଇଜ୍ ଇନ୍ ଟ୍ରେବିକ୍। ସନ୍ଥ ପ୍ରୋକୋପିୟସ୍ ବେସିଲିକାର ମଠ ଟ୍ରେବିକ୍ରେ ଅଛି ବା ସନ୍ଥ ପ୍ରୋକୋପିୟସ୍ ବେସିଲିକାର ମହନ୍ତ କାର୍ଯ୍ୟାଳୟ ଟ୍ରେବିକ୍ରେ ଅଛି। ଏଠାରେ ବେସିଲିକା ମାନେ ହେଉଛି ପ୍ରାଚୀନ ରୋମର ବିଶାଳ ବିଚାର ବା ସଭାକକ୍ଷ ବା ଗିର୍ଜାର ସେହି ପ୍ରକାର ଘର। ଦି ଏବେସି ୱାଜ୍ ଏ ପୋଜିସନ୍। ମହନ୍ତର କାର୍ଯ୍ୟାଳୟ ଗୋଟିଏ ମର୍ଯ୍ୟାଦା ଥିଲା। ଏହାର ବହୁବଚନ ରୂପ ନିଜେ ଦେଖି ନିଅନ୍ତୁ।